ଇଏ ହେଉଛି ଶୁଖୁଆ, ଇଏ ହେଉଛି କଟା ହେଇଥିବା ଆଳୁ, ଇଏ ହେଉଛି ମସଲା ପେଷ୍ଟ, ଇଏ ହେଉଛି ତେଜପତ୍ର ପିଆଜ, ଇଏ ହେଉଛି ରେଡ୍ ଚିଲି ପାଉଡ଼ର, ଇଏ ହେଉଛି ଟର୍ମେରିକ୍ ପାଉଡ଼ର ଏବଂ ଲୁଣ ଏବଂ ସୋରିଷ ତେଲ। ଆମେ ବର୍ତ୍ତମାନ ତେଲରେ ଭାଜିଲୁ ଶୁଖୁଆକୁ। ଭାଜି ସାରିଲା ପରେ ତାକୁ ଗୋଟେ ପାତ୍ରକୁ କାଢ଼ିଦେଲୁ। ତାପରେ ଆଉଥରେ ପୁଣି ଫେରେ କଡ଼େଇରେ ତେଲ ଢାଳିଲୁ। ତାପରେ ତେଲ ଗରମ ହେଲା ପରେ ତେଜପତ୍ର ପକେଇଲୁ। ତାପରେ କଟା ହେଇଥିବା ପିଆଜକୁ ପୁଣି ଫେରେ ଆଡ଼୍ କଲୁ। କିଛି ସମୟ ଛାଡ଼ିଦେଲୁ ପିଆଜ ମଉଳିଲା ପର୍ଯ୍ୟନ୍ତ, ପିଆଜ ସିଝିଲା ପର୍ଯ୍ୟନ୍ତ। ତାପରେ ଯେଉଁ ପେଷ୍ଟ ଥିଲା ମସଲା ପେଷ୍ଟକୁ ଆଡ଼୍ କଲୁ। ତାପରେ ସେଥିରେ ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର ଆଡ଼୍ କଲୁ। କିଛି ସମୟ ପରେ ମସଲା ପୁରା କଷିଲା ଭଳିଆ ହେଇଗଲା। ତାପରେ କିଛି ପାଣି ଆଡ଼୍ କଲୁ। ତାପରେ କିଛି ସମୟ ପର୍ଯ୍ୟନ୍ତ ଛାଡ଼ିଦେଲୁ ମସଲା ଫୁଟିଲା ପର୍ଯ୍ୟନ୍ତ। ଦେଖନ୍ତୁ, ତାପରେ ଯେଉଁ କଟା ହେଇଥିଲା ଆଳୁକୁ ପିସ୍ ପିସ୍ କରିକି ତାକୁ ଆମେ ପକେଇଲୁ। ତାପରେ କିଛି ଲୁଣ ସ୍ୱାଦ ଆକାରରେ ପକେଇଲୁ। ତାପରେ କିଛି ସମୟ ପରେ ଯେଉଁ ଶୁଖୁଆ ଯେଉଁ ଭଜା ହେଇଥିଲା ଶୁଖୁଆକୁ ଆଡ଼୍ କଲୁ, ପକେଇଲୁ। ତାପରେ କିଛି ପାଣି ପକେଇଲୁ। ତାପରେ ଢାଙ୍କୁଣୀ ମାରିଦେଲୁ। ତାପରେ କିଛି ସମୟ ପରେ କାଢ଼ିଲୁ। ଦେଖନ୍ତୁ, ଆମର ପ୍ରସ୍ତୁତି ହୋଇଗଲା ଶୁଖୁଆ ଆଳୁ ପତୁଆ।